ଶରୀରକୁ ସୁସ୍ଥ ରଖିବା ପାଇଁ ଘରୋଇ ଉପଚାର। ଯଦି ପେଟରେ କୌଣସି ରୋଗ ଅଛି ତେବେ ଘରେ ଆପଣ ମସୁର ଡାଲି କରିକି ଖାଆନ୍ତୁ। ଅତ୍ୟଧିକ କାଶ ହେଉଥିଲେ ଫ୍ରିଜ୍ ପାଣି କି ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଥଣ୍ଡା ଅଧିକ ବଢ଼ିଥାଏ। ଲେମ୍ବୁ ଶୁଦ୍ଧ ଏବଂ ପୁଷ୍ଟିକର ହୋଇଥାଏ। ଲେମ୍ବୁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଖାଦ୍ୟ ଖାଇସାରିବା ପରେ ଲେମ୍ବୁ ପାଣି ପିଇବା ଉଚିତ। ପୁରୁଷମାନଙ୍କ ଶରୀରକୁ ଦୃଢ଼ ଏବଂ ସବଳ କରିବା ପାଇଁ ଖାଦ୍ୟରେ ନିୟମିତ ଦେଶୀ ଗାଈର ଘିଅ ସେବନ କରନ୍ତୁ। ଆପଣ ନିୟମିତ ରୂପରେ ପାଳଙ୍ଗ ଶାଗକୁ ଖାଦ୍ୟରେ ସାମିଲ କରନ୍ତୁ। ଏହା ଆପଣଙ୍କ ଶରୀରର ରକ୍ତର କମି ହବାକୁ ଦେଇନଥାଏ। ଯଦି ଭାତ ସହିତ କ୍ଷୀର ଗୋଳାଇକି ଖାଆନ୍ତି, ଏହା ଗର୍ଭବତୀ ମାଆମାନଙ୍କ ପାଇଁ ଲାଭଦାୟକ ଏବଂ ଫାଇଦାପ୍ରଦ ହୋଇଥାଏ। ନର୍ମାଲ ପାଣିରେ 1 ଚାମଚ ମହୁ, ଅଳ୍ପ ଲେମ୍ବୁ ରସ ଓ କିଛି ଲୁଣ ମିଶାଇ ମୁହଁ ଧୋଇଲେ ଏହା ମୁହଁରେ ଚମକ ଆଣିଥାଏ। ଶାରୀରିକ ପରିଶ୍ରମ କରିବା ଦ୍ୱାରା ଶରୀରରୁ ବାହାରୁଥିବା ଝାଳ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଝାଳ ବାହାରିବା ଦ୍ୱାରା ଶରୀର ମୋଟାପା ହେବାର ଭୟ ନଥାଏ। ସେଥିପାଇଁ ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ। ସାରା ଜୀବନ ସୁସ୍ଥ ଜୀବନ ବଞ୍ଚନ୍ତୁ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ରହିଛି ତେବେ ଆପଣ ତରକାରୀ ସହିତ କଞ୍ଚା ପିଆଜ ଖାଆନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଓଜନ କମାଇବା ପାଇଁ ସକାଳୁ ଲେମ୍ବୁ ପାଣି ପିଅନ୍ତୁ ଏବଂ କିଛି ସମୟ ଖାଲି ପାଦରେ ଚାଲନ୍ତୁ। ତା ସହିତ ରାତିରେ ଭାତ ଅପେକ୍ଷା ରୁଟି ଖାଇବା ଭଲ ହୋଇଥାଏ।